ଗୋପାଳପୁର ବେଳାଭୂମିରେ ଧୁ ଧୁ କରା ଓ ତାତିଲା ବାଲିରେ ପଡ଼ି ରହିଛି ଅନେକ ସମୁଦ୍ର ପ୍ରାଣୀଙ୍କ ମୃତଦେହ। ଲାଗୁଥିଲା ଯେମିତି ବିବର୍ତ୍ତନ ବା ଇଭାଲ୍ୟୁସନ୍ ପ୍ରକ୍ରିୟା ଦ୍ୱାରା ଏକ ନୂତନ ଯୁଗର ଆଗମନ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ସହ ବେଳାଭୂମିର କିଛି ଅଂଶକୁ ପରିଷ୍କାର କରିବା ନିମନ୍ତେ ଆର୍ ଏନ୍ ଡିଗ୍ରୀ କଲେଜ ଡୁରା ହେଚୋଡି ଜୁଲୋଜି ଉଷାରାଣୀ ବ୍ରହ୍ମା ପହଞ୍ଚିଥିଲେ। ସୋଲୋ ପ୍ଲାଷ୍ଟିକ୍ ସଫେଇ କରିବେ କ'ଣ, ସେଠି ଏମିତି ଏକ ବିରଳ ମେରାଇନ୍ ପ୍ରାଣୀଙ୍କ ଡେଡ୍ ବଡି ଦେଖି ସମସ୍ତେ ଅତି ମର୍ମାହତ ହୋଇଯାଇଥିଲେ। ଅନେକ କିସମର ପ୍ରାଣୀଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ଫିସରମ୍ୟାନ୍ମାନଙ୍କୁ ଯାଇ ପଚାରିବାରୁ ସେମାନେ ସୂଚନା ଦେଇଥିଲେ ଯେ ପ୍ରାଣୀମାନେ ମୃତ ଅବସ୍ଥାରେ ପାଣିରେ ଭାସି ଆସୁଛନ୍ତି ଏବଂ ଜାଲରେ ମାଛ ଧରିବା ବେଳେ ବି ଲାଗିଯାଉଛନ୍ତି। ଏଥିରୁ ଆଲୋଚନା କରାଯାଇପାରେ, ୱାଟର ପଲ୍ୟୁସନ୍ ବା ଥର୍ମାଲ ପଲ୍ୟୁସନ୍ ଏହାର ଏକ ମୁଖ୍ୟ କାରଣ। ସମୁଦ୍ର ଗର୍ଭରେ ରହିବା ଏହି ପ୍ରାଣୀମାନଙ୍କ ଲାଗି ଆଉ ଉପଯୋଗୀ ହେଉନି। ତେଣୁ ପ୍ରତ୍ୟେକ ଦିନ ବହୁ ପରିମାଣରେ ଏହି ଦୁର୍ଲଭ ପ୍ରାଣୀମାନଙ୍କୁ ଏମିତି ମୃତ୍ୟୁ ଅବସ୍ଥାରେ ଦେଖିବାକୁ ମିଳୁଛି। ଶ୍ରୀମତୀ ବ୍ରହ୍ମା କହିଛନ୍ତି ଯେ ଯଦି ଏହିପରି ଆଗକୁ ପଲ୍ୟୁସନ୍ ରୋକା ନଯାଏ, ତାହେଲେ ବିରଳ ପ୍ରାଣୀମାନଙ୍କୁ ଆଉ ମ୍ୟୁଜିୟମରେ ଦେଖିବାକୁ ମିଳିବନି, କେବଳ ପୁସ୍ତକ ପୃଷ୍ଠାରେ ହିଁ ଆଙ୍ଗୁଠି ଦେଖାଇ ଅଧ୍ୟୟନ କରିବାକୁ ହେବ।